ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖରେ ଆଜି କେନ୍ଦ୍ରାପଡ଼ାର ଛୋଟ ଗାଁର ଜଣେ ମହିଳାଙ୍କ ନାଁ ଏସବୁ ସମ୍ଭବ ହୋଇପାରିଛି ଦଶ ବର୍ଷର ସାଧନା ବଳରେ। କମଳା ମହାରଣା କଥା ହେବା ଆଲୋଚନା କରିବା। ମାଉସୀ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ। ଆଜି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରେ ଆଜି ଆପଣଙ୍କ ନାଁ କେମିତି ସମ୍ଭବ ହୋଇପାରିଲା ଆଉ କ'ଣ ସବୁ ଆପଣଙ୍କର ରହିଛି ଜିନିଷପତ୍ର କେମିତି ତିଆରି କରୁଛନ୍ତି? ଏଇ ଜରି ଅବର୍ଜା ଜରି ସବୁ ଧୋଇକିରି କାମ କରିବାରୁ ଆଜି ମୁଁ ବହୁତ ଖୁସି। ବହୁତ ଲୋକ ମୋ ଗର୍ଭକୁ ଆସୁଛନ୍ତି। ମୋଦି ସରକାର ଯେତେବେଳେ ଭଗବାନ ଭଳିଆ ଲୋକ ସିଏ ଯେତେବେଳେ ମୋ ପାଖକୁ ମଣିଷ ପଠାଇଛନ୍ତି ଆଜି ମୁଁ ବହୁତ ଖୁସି। ଖୁସିରେ ପୁରା ମାନେ ମୋ ଆଖିରେ ଲୁହ ରହୁନି ଏମିତି ଖୁସି। ଜରି ଆସନ ବିଛଣା ତାପରେ ଡାଲା ବଡ଼ ବଡ଼ ଡାଲା କରେ ବର ନିମନ୍ତ୍ରଣ ପାଇଁକି ତାପରେ ଝାମ୍ପି ତାପରେ କାନ୍ଥ ଫୁଲ ତାପରେ ବ୍ଲକରୁ ଲୋକ ଆସିଲେ କହିଲେ ଯେ ଯେଉଁ ପେନ୍ ଷ୍ଟାଣ୍ଡ କରିବା ପାଇଁ ସେଥିରୁ ଗୋଟିଏ କରିଛି ଆଉ ତ କରିନି। ଆଉ ମହିଳାମାନେ ପ୍ରାୟତଃ ଘର କାମରେ ବ୍ୟସ୍ତ ରହିଛନ୍ତି। ଆପଣ ଯେଉଁ ମୋଡ଼ ଆସିଲା କେମିତି କ'ଣ ମୋଡ଼ ଆସିଲା ଆପଣ ତିଆରି କରିବା ପାଇଁ ମନରେ ସାହସ ଜୁଟାଇଲେ? ମୁଁ ଗାଈ ରଖିଥିଲି, ଚାରିଟା ଗାଈ ଥିଲେ ମୁଁ କିଛି କରିପାରୁନଥିଲି। ଗାଈ ଯେତେବେଳେ ବିକିଦେଲି ସବୁ ଯେତେବେଳେ ବିକିଦେଲି ମୋତେ ବସିବା ପାଇଁ ଭଲ ପାଏ ନା। ମୁଁ କର୍ମ କିଛି କରିବା ପାଇଁକି ବଡ଼ କାମ ନକଲେ ବି ଛୋଟ କାମ କରିବା ପାଇଁକି ମୁଁ ବହୁତ ଇଏ ସେଥିରେ ବରଂ ଉନ୍ନତି ହଉ ବା ନ ହଉ କିନ୍ତୁ ମୁଁ ଜାଣିଛି କର୍ମ କରୁଛି ମୋତେ ଭଗବାନ ଫଳ ଦେବ। ଆଉ ମୁଁ ତ ସମୟ ନଷ୍ଟ କରେ ନା। ଆଉ କିନ୍ତୁ ମୁଁ ଲୁଚେଇକିରି ଆଣେ, ଲୋକଙ୍କୁ ଦେଖେଇକିରି ଆଣେ ନା, ଲୁଚେଇକିରି ଆଣେ। ଆଉ ଲୋକ ଯେତେବେଳେ ପଳେଇଗଲେ ମୁଁ ଗୋଟେ ନାଇଁ ମୁଁ ବିକ୍ରି କରେ ନା। ତିନି ଥର ଯାଇଛି ପଲିସି ମେଳାରେ, ଆଉ ଫାଷ୍ଟ ଯେଉଁଥର ଗଲି ଖାଲି ଲୋକ ଆସି ଦେଖିଲେ ନେଲେନି, ଲାଷ୍ଟକୁ ଦୁଇ ଚାରିଟା ଖଣ୍ଡେ ଜିନିଷ ପଳେଇଗଲା ତାପରେ ଘରକୁ ନେଇ ପଳେଇ ଆସିଲି। ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳିଛି ନା? କିଛି ମିଳିନି, କିଛି ମିଳି ନାହିଁ। କେମିତି କ'ଣ ଆଗେଇ ପାରିବେ ଆପଣ? ପ୍ରଧାନମନ୍ତ୍ରୀ ଯଦି ଗୋଟା କିଛି ସୁବିଧା କରେଇ ଦିଅନ୍ତେ ଆହୁରି ଧନ୍ୟବାଦ, ଆହୁରି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଇଏ ଶୁଣୁଥିଲେ, ପ୍ରତିଜ୍ଞା ଶୁଣୁଥିଲେ, ତାଙ୍କ ମନରେ ଏତେ ଖୁସି ଯେ ପରିବାର ଲୋକ, ସାହି ପଡ଼ୋଶୀ ତଥା କେନ୍ଦ୍ରାପଡ଼ାର ପ୍ରତ୍ୟେକ ଲୋକ ଆଜି ଭେଟିବାକୁ ଆସୁଛନ୍ତି, ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି। ଆମ ଜଣେ ତ ଭୁବନ ମୋହନ ଜେନା ଅଛନ୍ତି, ବରିଷ୍ଠ ବିଜେପି ନେତା କଥା ହେବା। ଆଜ୍ଞା, ଆପଣ ମଧ୍ୟ ଶୁଭେଚ୍ଛା ଶୁଭକାମନା ଦେବା ପାଇଁ ଧାଇଁ ଆସୁଛନ୍ତି, କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 98ତମ ମନ୍ କି ବାତ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୁଲନଗର ପଞ୍ଚାୟତର ଏ ଗହନ ଗାଁର କମଳା ମାଆଙ୍କୁ ବିପୁଳ ପରିଚିତି ଦେଇଛନ୍ତି। ଏତେ ବଡ଼ ସ୍ୱୀକୃତି, ଯିଏ ଲୁଚେଇ ଲୁଚେଇ ଜରି ଗୋଟେଇ ଆଣି ନିଜ ସାଧନା ଆରମ୍ଭ କରୁଥିଲେ, ଆଜି ସମଗ୍ର ଦୁନିଆ ପାଖରେ ସେ ତାଙ୍କୁ ଉପସ୍ଥାପିତ କରିଛନ୍ତି। ସ୍ୱଚ୍ଛ ଭାରତର ଇଏ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ଜ୍ୟବସ୍ତୁରୁ ପ୍ଲାଷ୍ଟିକ ଜରିରୁ ସାଉଁଟି ଆଣି ତାକୁ ବିବିଧ ପ୍ରକାରର ଗୃହ ଉପକରଣ ଏବଂ ସାଂସ୍କୃତିକ ଉପକରଣରେ ତାକୁ ରୂପାନ୍ତରିତ କରିବା ଏବଂ ଆଜି ସେ ସ୍ୱୀକୃତି ଯେତେବେଳେ ମନ୍ କି ବାତ୍ରେ ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ପୁଣି ଥରେ ପ୍ରମାଣିତ କରିଛନ୍ତି। ବଣରେ କେଉଁଠି ବି ମଲ୍ଲି ଥାଉ ତାର ଗୁଣଗାନ କରେଇବାରେ ମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁନିଆରେ ଶ୍ରେଷ୍ଠ, ସେଥିପାଇଁ ତ ସେ ଜନପ୍ରିୟ ନେତା ପୃଥିବୀର। ଏତେ ବଡ଼ ରାଜ୍ୟର କେନ୍ଦ୍ରାପଡ଼ା ସହର, ଛୋଟ ସହର, ତାପରେ କେନ୍ଦ୍ରାପଡ଼ା ସହରର ଛୋଟ ଜିଲ୍ଲାଟେ, ତା ଭିତରୁ ଖୋଜି ଖୋଜି ମହିଳାଙ୍କୁ ବାହାର କରିବା, ଯେଉଁମାନେ ସଶସ୍ତ୍ରୀକରଣ ହେଉଛନ୍ତି, ଏ ହେଉଛନ୍ତି ପ୍ରକୃତ ସଶସ୍ତ୍ରୀକରଣ। ଖଇରାବାଦ ଗାଁର ଧାନପଦି ମଣ୍ଡଳରେ କାମ କରୁଥିବା କମଳା ମାଆକୁ କେବେ ବି କୌଣସି ପ୍ରଦର୍ଶନୀରୁ ନିମନ୍ତ୍ରଣ ଆସିନି। ସେ କହୁଥିଲେ ଏବେ ତିନିଟି ପ୍ରଦର୍ଶନୀକୁ କେହି ନ କହିଲେ ବି ସେ ଆପେ ଆପେ ନିଜେ ଯାଇ ବସିପଡ଼ିଛନ୍ତି ସେଠି ଦେଖେଇବା ପାଇଁ ଏମିତି ହେଇପାରେ ବୋଲି। ଆଜି ତ ଦୁନିଆର ନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସାରା ଦୁନିଆ ପାଖରେ ପ୍ରଦର୍ଶିତ କରାଇଦେଲେ। ସତରେ ସାଧନା, ସଂଘର୍ଷ ଏବଂ ଏ ପ୍ରଚେଷ୍ଟାର ପରିଣାମ ଦେବା ଲୋକ ଖାଲି ପଦ୍ମଶ୍ରୀ ନୁହେଁ, ମନ୍ କି ବାତ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ତାହା ପ୍ରମାଣିତ କରିଛନ୍ତି। ଦେଖିଥିଲୁ କେନ୍ଦ୍ରାପଡ଼ା ପଲ୍ଲିଶ୍ରୀ ମେଳାରେ ଏଇ ବର୍ଷ କମଳା ମହାରଣା ବସ୍ତିରେ ଲୋକମାନଙ୍କୁ ବୁଝାଉଥିଲେ ଆର କେମିତି ସାମଗ୍ରୀ ତିଆରି କରାଯିବ ଏବଂ କେଉଁମାନେ ବର୍ଜ୍ୟବସ୍ତୁ କେବଳ ସେମାନେ ତିଆରି କରାଯିବ, ତା ଛଡ଼ା କେମିତି ପରିବେଶ ଦୂଷିତ ନ ହେବ, ତାହା ହିଁ କମଳା ମାଆଙ୍କର ସ୍ୱତନ୍ତ୍ରତା। ନିମନ୍ତ୍ରଣ ପାଇନାହାନ୍ତି ପଲ୍ଲିଶ୍ରୀ ମେଳାରୁ, କିନ୍ତୁ ସେଇଠି ବସି ନିଜେ ଯେଉଁ କାମ କରୁଛନ୍ତି ବର୍ଜ୍ୟବସ୍ତୁରୁ ପଲିଥିନ୍ରୁ ଯାହାକୁ ଫୋପାଡ଼ି ଦିଆଯାଏ, ସେ ଶୁଣିଥିଲେ ପ୍ରଧାନମନ୍ତ୍ରୀ ପ୍ଲାଷ୍ଟିକ ବୋତଲ ଭିତରୁ ତିଆରି ହୋଇଥିବା ଜ୍ୟାକେଟ୍ ପିନ୍ଧୁଛନ୍ତି, ବର୍ଜ୍ୟବସ୍ତୁକୁ ବ୍ୟବହାରିକ ବସ୍ତୁରେ ରୂପାନ୍ତରିତ କରିବା କଥା କେତେବେଳେ ଟିଭିରୁ ଶୁଣିଥିଲେ, ଏବେ ସେ ନିଜେ କରି ଅନ୍ୟକୁ ବୁଝାଉଛନ୍ତି। ସେଇଥିପାଇଁ ଏ ବଣମଲ୍ଲିକୁ ଦୁନିଆ ପାଖରେ ମନ୍ କି ବାତ୍ ମାଧ୍ୟମରେ
माननीय प्रधानमंत्री नरेन्द्र मोदी समस्त पाखे उपस्थापित कर गुलनगर सरपंच बीजेपी समर्थित सरपंच ढाई थे से मध्य ए प्रसंग में सब सामग्री को मार्केटिंग करवा भत्ताटे पाइन माँ को से दिगर सामाजिक सुरक्षा जुटेबा ए सब कथा से निजे ये से ये दौले स्वीकृति दौले शुणी प्रतिज्ञा नौले भुवन मोहन जेना वरिष्ठ बीजेपी नेता आम मत गोटे कथा कही रखा षाठी वर्षर अधिका होते कमला भरण को एपर्त भत्ता मिलना ना कौन प्रकार मिशन शक्ति जरिया कौन सहायता मिली एत सब प्रकार बाधा विघ्न पर परिवार लोक प्रतिज्ञा ना आपड़ आगुरी प्रतिज्ञा नौले आप बुणाबुणी करते आम देखी केमती कौन आपन को लगे जो प्रथम शुणिले प्रधानमंत्री मोदी आप प्रशंसा कर देख लु टी बहुत खुशी हलु आम कम करें प्रशंसा पाइनु ये गाँ गहली लोक देखती कहती कौन एरा कर अपरिष्कार जली आम से अपरिष्कार जल की धोई धाई परिष्कार कर लोक देखला भाई आखि चकित जिनस हो आखि चकित डाला बाजिया बड़ बड़ कर बड़ी पक झापी बिचणा सब कर प्रशंसार सो छुटी अनेक मीडिया आसक लोक आस खुशी लगुच बहुत खुशी लगुच प्रधानमंत्री आज आम एत बाटे पहुँच पार धन्यवाद मोदी सरकार को बहुत बहुत समस्त प्रतिज्ञा शुभ कमला महाराणा हूँ बीजेपी नेता भुवन मोहन जेना हूँ परिवार सदस्यों समस्त प्रतिज्ञा नौते जे समस्ते शतमुखर प्रशंसार और प्रधानमंत्री मोदी को जिते प्रकार धन्यवाद देले कम हो पर लोक परिवार समस्त प्रकार शुभेच्छा शुभकामना को परिवार लोक ग्रहण कर प्रधानमंत्री मोदी को धन्यवाद ज्ञापन करपड़ सुशांत नायक अर्गस न्यूज।